କୋଭିଡ୍ ପରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ବିଭାଗ। ଓଡ଼ିଶା ଗସ୍ତରେ ଆସିଛନ୍ତି ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀ। ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଆୟୋଜିତ ଟୁରିଜିମ୍ କନ୍କ୍ଲେଭ୍ ଚଲୋ ଦେଖି ଆପନା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ବିଭାଗ। ଦେଶରେ କୋଭିଡ୍ ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ଜାମ୍ମୁ ଓ କାଶ୍ମୀରରେ ପର୍ଯ୍ୟଟନ ବିଭାଗ ଦ୍ୱାରା ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି, ଯାହାକୁ ନେଇ ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ବିଭାଗ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛି। ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 75ଟି ନୂଆ ସ୍ଥାନକୁ ପର୍ଯ୍ୟଟନ ମ୍ୟାପ୍ରେ ସାମିଲ କରାଯାଇଛି, ଯେଉଁଥିରୁ 38ଟି ପର୍ଯ୍ୟଟନସ୍ଥଳୀ କାଶ୍ମୀରରେ ଥିବାବେଳେ 37ଟି ସ୍ଥାନ ଜାମ୍ମୁରେ ଅବସ୍ଥିତ। କିନ୍ତୁ ଏହି ସ୍ଥାନଗୁଡ଼ିକରେ ପର୍ଯ୍ୟଟନ ରହଣି ପାଇଁ ହୋଟେଲ କିମ୍ବା ଲଜ୍ର ସୁବିଧା ନାହିଁ, ତେଣୁ ପର୍ଯ୍ୟଟକଙ୍କ ରହିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଠାରେ ଥିବା ଗାଁଗୁଡ଼ିକରେ ହୋମ୍ଷ୍ଟେ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଯେଉଁଠି ହୋମ୍ଷ୍ଟେ ବ୍ୟବସ୍ଥା କରାଯାଇପାରିବ ନାହିଁ ସେଠାରେ ଟେଣ୍ଟ ବା କ୍ୟାମ୍ପ ମଧ୍ୟ ବ୍ୟବସ୍ଥା କରାଯିବ। बाहर से काफ़ी इन्वेस्टमेंट आ रही है, हमारा बजट जो है काफ़ी मैसिव इंक्रीज हुआ है उसको। दूसरा, होम स्टे फैसिलिटी हम क्रिएट करना जा रहे हैं जहां पे होटल फैसिलिटी हम प्रोवाइड नहीं कर सकते हैं। जैसे कि आप जानते हैं कि जम्मू एंड कश्मीर इज़ अ हिल स्टेट, तो होटल बनाना हर जगह पॉसिबल नहीं है। वहाँ पर हम टेंटेड अकोमोडेशन, होम स्टे फैसिलिटीज़ फॉर एडवेंचर टूरिज़म, जो जम्मू का एक लोगो है उसको हम प्रमोट करने जा रहे हैं। इसके अलावा हमने इकोनॉमिक वीक फेस्टिवल लास्ट ईयर ऑर्गेनाइज किया था, जिसमें अलग अलग टाइप की हमने एक्टिविटीज़ उसमें कंडक्ट की, जिससे कि दुनिया को पता चले कि जम्मू एंड कश्मीर गवर्नमेंट जो है टूरिज्म को प्रमोट करने के लिए क्या कर रही है। स्वर्ग जम्मू और कश्मीर पोस्ट कोविड समय जम्मू और कश्मीर पर्यटन शिल्प को पुणि थे मुख्य स्रोत को आने पर स्वतंत्र पदक्षेप नहीं पर्यटन विभाग विभिन्न राज्य को जा जम्मू और कश्मीर भ्रमण में जावाई ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଜାମ୍ମୁ ଓ କାଶ୍ମୀରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏହି କ୍ରମରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଜାମ୍ମୁ ଓ କାଶ୍ମୀରର ପର୍ଯ୍ୟଟନ ବିଭାଗ। ପ୍ରାକୃତିକ ପରିବେଶ ସହ ଜାମ୍ମୁ ଓ କାଶ୍ମୀରର ତୀର୍ଥସ୍ଥଳୀରେ ମଧ୍ୟ ବିଶେଷ ଆକର୍ଷଣ ରହିଛି। ମାତା ବୈଷ୍ଣୋଦେବୀଙ୍କ ମନ୍ଦିରଠାରୁ ଆରମ୍ଭ କରି ଅମରନାଥ ପର୍ଯ୍ୟନ୍ତ ବିଭିନ୍ନ ଧାର୍ମିକ ସ୍ଥଳୀ ରହିଛି। ଏହାସହ ଜାମ୍ମୁ ଓ କାଶ୍ମୀରରେ ଆଡଭେଞ୍ଚର ଟୁରିଜିମ୍ର ମଧ୍ୟ ଭରପୁର ସୁଯୋଗ ରହିଛି। यहाँ आने का मकसद यही है कि हमारा जो भुवनेश्वर के जो निवासी हैं, उड़ीसा के जो हमारे भाई बहन हैं, उन तक ये मैसेज पहुँचाना कि जैसा कि मैंने पहले भी आपको आपके साथ शेयर किया कि हमने कोविड के चलते क्या प्रिपरेशंस की हुई हैं, और हम एक तरीके से आप उसको एक न्योता समझिए। हम उनको इन्वाइट कर रहे हैं कि आइए इस सीज़न में और जम्मू कश्मीर की सैर करिए और जम्मू कश्मीर की टूरिज़्म का लुत्फ ले लीजिए। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଦେଖୋ ଆପନା ଦେଶ କାର୍ଯ୍ୟକ୍ରମ ଅଧୀନରେ ଅଧିକରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆମନ୍ତ୍ରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ଏବଂ ଜାମ୍ମୁ କାଶ୍ମୀର ଭିତରେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ ବୋଲି ଆଶା ରଖିଛି ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।